हेलो हाय नमस्कार जय जगन्नाथ सांग मैंने आपण मान केमती अच्छंती मु आशा करूँ आपण मैंने बहुत बढ़िया से थे मु भी बहुत भल अच्छी सांग मैंने गोटे कथा कहबी तो मो वीडियो जदि आपण मान कोड़ा भल लगुनि ना से कमेंट निश्चिंत जनइबे कहीं मत अधिक कथा कही आसेनी मुझे फास्ट थर पर मोबाइल यूज करुँची आगु तो बिल्कुल यूज करूँ ସେଇଟା ତୁମମାନେ କମେଣ୍ଟରେ ଜଣେଇବେ ମୋତେ କେଉଁ କଥାଟା ଆପଣମାନଙ୍କୁ ମୋର କେଉଁ କଥାଟା ଆପଣମାନଙ୍କୁ କେଉଁଟା ଭଲ ଲାଗୁନି ସେଇଟା ନିଶ୍ଚିନ୍ତ କହିବେ କମେଣ୍ଟରେ ଜଣେଇବେ ଯେ ଏଇ କଥାଟା ଭଲ ଲାଗୁନି ଏଇ କଥାଟା ଭଲ ଲାଗୁନି ଏଇଟା ଆଉ ଟିକେ ହେଲେ ଭଲ ଲାଗିବ ଏଇଟା ଆଉ ଟିକେ ହେଲେ ଭଲ ଲାଗିବ ଏମିତି ଆପଣମାନେ ଜଣେଇବେ। ତ ସାଙ୍ଗମାନେ ଦେଖିପାରୁଥିବେ ମୁଁ ଆଜି ରୋଷେଇ ଘର ପୁରା ବଢ଼ିଆ ସେ ଧୋଇକି ସଫା କରିଦେଇଛି ପୁରା ବଢ଼ିଆ ସେ ଆମର ଏପର୍ଯ୍ୟନ୍ତ କିଛି ହେଲେ ରୋଷେଇ ହେଇନି କାହିଁକିନା ମୁଁ ରୋଷେଇ କରିନି ଆଜି ଆମେ ସମସ୍ତେ ଜଳଖିଆ ଖାଇ ଦେଇଛୁ ତ ରୋଷେଇ ସେଥିପାଇଁ ହେଇନି। ଏଇନା ମୁଁ ରୋଷେଇ ଆରମ୍ଭ କରିଦେବି ଫଟାଫଟ ଚାଲ।